आपले जाऊ काटेरी ସବୁ ସିଆଡ଼େ ସବୁ ସିଆଡ଼େ रघुनाथ साई सकरे बाइक दुटा अच्छी रघुनाथ साई सकरे बाइक दुटा अच्छी ताको बाहर करंतु जो भाई से बाइक रखिछन्ती से बाहर करंतु महामिलन कार्यक्रम हम रघुनाथ साई सकरे जो बाइक दुटा अच्छी से बाहर करंतु केन्द्र दिया पड़ो मिलन मुझे दांडा बुली बंधन बुला होता
राऊंड मारवडे राऊंड मारवडे आरती टाइम दिए जुड़ा ना को पार्टी सुना पड़ी गंगाधर गंगाधर शिव मंदिर भूल गए बिचारा मिलन हवा चार्टा चढ़े पड़ा चप्पल जा कर
tidak pernah Hah? Kalau ada gerak sama kan berarti di pernah gerak sama.
ପଦାର୍ପଣ କରିସାରିଲାଣି। ବର୍ତ୍ତମାନ ଦୁଇ ଦଳ ଆମର ରଘୁନାଥ ସାହି ଅଭିମୁଖେ ଯାତ୍ରା କରୁଛନ୍ତି। ଆମେ ସେହି ଦଳକୁ ଅନୁରୋଧ କରିବା ଆପଣମାନେ କେବଳ 13 ଜଣ ହିଁ ଗୋଟିଏ ଦଳରୁ ଯାଇ ପଞ୍ଚଦଣ୍ଡ ମହାମେଳନ କାର୍ଯ୍ୟକ୍ରମରେ ଭାଗ ନେବା ହେବେ। ଆମେ ଆଗରୁ ଯେମିତି ନୀତି ନିର୍ଦ୍ଧାରଣ କରିଥିଲେ ଗୋଟିଏ ଦଳର କେବଳ 13 ଜଣ ଦଳୁଆ ମହାମିଳନ କାର୍ଯ୍ୟକ୍ରମରେ ଆମେ ଭାଗ ନେବା। ତେଣୁକରି ଆମେ ସମସ୍ତ ପଞ୍ଚଦଣ୍ଡ ମହାମିଳନ ଅଂଶଗ୍ରହଣ କରୁଥିବା ଭଲେଣ୍ଟିୟର ଭାଇମାନେ ଦଣ୍ଡୁଆମାନଙ୍କୁ ଆମେ ଅନୁରୋଧ କରୁଛୁ କେବଳ 13 ଜଣ ହିଁ ଆମେ ଏହି ମହାମିଳନ କାର୍ଯ୍ୟକ୍ରମରେ ଭାଗ ନେଇପାରିବା ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ମାନଙ୍କର ଦର୍ଶନ ପାଇଁକା ସୁଚାରୁ ରୂପେ ଆମେ ଏହି କାର୍ଯ୍ୟକ୍ରମ ବାହାର କରିପାରିବା। ଆମର ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା ରହିଛି। ରଘୁନାଥ ସାହି ବ୍ୟାରିକେଡ୍ରେ ସେ ବ୍ୟାରିକେଡ୍ ରାସ୍ତାରେ ଯେଉଁମାନେ ଥିବେ ତାହା ଆମର ନଦୀ ସାହି କଲ୍ୟାଣ ମଣ୍ଡପ ଦେଇ ସେଠି ଆପଣ ବର୍ତ୍ତମାନ ସମସ୍ତ ଦଳ ସମସ୍ତ ଦଣ୍ଡ ଦଳ ରଘୁନାଥ ସାହି ଅଭିମୁଖେ ଯାତ୍ରା କରିସାରିଲେଣି। ପଞ୍ଚଦଣ୍ଡ ମହାମିଳନ କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ ହେବ। ସମସ୍ତ ଦଣ୍ଡ ଦଳର କେବଳ 13 ଜଣ ଲେଖାଏଁ ଏହି ପଞ୍ଚଦଣ୍ଡ ମହାମିଳନ କାର୍ଯ୍ୟକ୍ରମରେ ଅନୁଷ୍ଠିତ କରିବା ପାଇଁ ଆମେ ଉପରୁ ନିର୍ଦ୍ଧାରଣ କରିଛୁ। ସେହିପରି କେବଳ 13 ଜଣ ଦଳୁଆ ହିଁ ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ସୁନାଗଡ଼ ଦଣ୍ଡ ଦାୟିତ୍ୱରେ ଥିବା ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି ଆପଣଙ୍କର ଦଣ୍ଡ ଦଳ ସହିତ ରଘୁନାଥ ସାହିରେ ପଦାର୍ପଣ କରନ୍ତୁ। ସୁନାଗଡ଼ ଦଣ୍ଡ ଦାୟିତ୍ୱରେ ଥିବା ଭାଇମାନେ ଦଣ୍ଡ ଦଳ ସହିତ ରଘୁନାଥ ସାହିକୁ ଆସନ୍ତୁ। ଭାଇ ଉଠି ପାରନ୍ତି ଯେ ଦେଖିଲେ ତାଙ୍କେ ଏତେ କଷ୍ଟ କରିବେ। ସମସ୍ତ ଭକ୍ତ ଦର୍ଶକ ବନ୍ଧୁଗଣଙ୍କୁ ଆମେ ଅନୁରୋଧ କରୁଛୁ ବ୍ୟବସ୍ଥା ସମସ୍ତଙ୍କ ପାଇଁ ହେଉଛି। ଆମେ ସମସ୍ତ
Terima kasih.
ଆଜ୍ଞା ପୁଲିସ ବାଲା ହେଲା କ୍ୟାମେରା କଲାଣି ଆମର ଆମେ ତ ଆମେ ହଉ କର ଭାଇ ତମେ କୋଉ ୟୁଟ୍ୟୁବଟା କହିଛ ଆମେ ସବସ୍କ୍ରାଇବ କରିଦେବୁ। ଇଆଡ଼େ ପାଖକୁ ଆସୁନାହାନ୍ତି କ'ଣ ଆଉ ଘଣ୍ଟା ବସି ଆଉ ଭଳିଆ ଜାଗା ଏଟା ଆଠଟା ବୁଲି ବୁଲି କରିକି ଆସୁ। एक नंबर चार आउ टाइम अच्छे ଭିତରେ ପଇଲ ଭାଇ
কেরে নাই ভিতরে পড়তে গেল রে
नंबर लखो तमें 89 ଆମର ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି ଦୁଇ ଜଣ ଲେଖେ ସାଇଡରେ ଟୱାଲ ଗୋଟେ ଧରି ଠିଆ ହୁଅନ୍ତୁ ଆଉ ଭକ୍ତମାନେ ସେ ଟୱାଲରେ ଯାହା ବି ଦକ୍ଷିଣା ଦେବେ ସେଇଠି ଠିଆ ସମସ୍ତ ଭାଇଙ୍କର ଅନୁରୋଧ କରାଯାଉଛି ସମସ୍ତେ ପଇସା